ସବ୍ୟସାଚୀ ଯିଏକି ବାମ ହାତରେ ଧନୁ ଦକ୍ଷିଣ ହାତରେ ତୀର ଧରି ମାରିପାରେ, ଅନ୍ୟ ପରିସ୍ଥିତିରେ ଦକ୍ଷିଣ ହାତରେ ଧନୁ ବାମ ହାତରେ ତୀର ଧରି ମାରିପାରେ, ସେ ହେଉଛି ସବ୍ୟସାଚୀ ଅର୍ଜୁନ। ନମସ୍କାର, ମୁଁ ଦିଲୀପ ଦାସ, ଏ ଟିଚର ଆଣ୍ଡ IBC ଅଫ୍ ବଡ଼ା ବିଜନେସ୍ .com। ତୁମେ ତୁମର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ, ଲକ୍ଷ୍ୟକୁ ସ୍ଥିର କରିବା ପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ। ତୁମେ ତୁମ ଲାଇଫରେ କେତେ ବାଟକୁ ଯିବାକୁ ଚାହୁଁଛ, କେତେ ଆଗକୁ ଯିବାକୁ ଚାହୁଁଛ, ଯଦି ତୁମେ ଜାଣିବାକୁ ଚାହୁଁଛ, ଯଦି ହାସଲ କରିବାକୁ ଚାହୁଁଛ, ଏ ଭିଡ଼ିଓ କେବଳ ତୁମରି ପାଇଁ। ଡକ୍ଟର APJ ଅବଦୁଲ କଲାମ କହନ୍ତି, ଯଦି କେହି ବି ନିଜ ଲାଇଫରେ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ଚାହେଁ, ତାହାକୁ ଚାରୋଟି ଉପାୟରେ ସେ ପ୍ରାପ୍ତ କରିପାରିବ। ପ୍ରଥମ ଉପାୟ ହେଉଛି ଗୋଲ୍ ସେଟିଂ। ପ୍ରଥମେ ନିଜର ଗୋଲ୍କୁ ତିଆରି କର, ନିଜ ଗୋଲ୍କୁ ସ୍ଥିର କର, ନିଜ ଲକ୍ଷ୍ୟକୁ ଭେଦ କର। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ଆକ୍ୱାର୍ ନଲେଜ୍। ସେଇ ଲକ୍ଷ୍ୟ ପାଇବା ପାଇଁ ଯାହା ବି ନଲେଜ୍ ଦରକାର, ଯାହା ବି ତୁମକୁ ଜ୍ଞାନ ଦରକାର, ସେ ସବୁକୁ କେଉଁଠୁ ବି ହେଉ ତୁମେ ଶିଖ। ତୃତୀୟ ଷ୍ଟେପ୍ ହେଉଛି ହାର୍ଡ଼ୱାର୍କ। ଯଦି ତୁମେ ଲକ୍ଷ୍ୟକୁ ସେଟ୍ କରିଦେଲ, ତାପରେ ନଲେଜ୍ ଆକ୍ୱାର୍ କରିଦେଲ, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ହାର୍ଡ଼ୱାର୍କ। ଯେତେ କଠିନ ପରିଶ୍ରମ କରିବ, ତାପରେ ଯାଇ ତୁମକୁ ଲକ୍ଷ୍ୟ ମିଳିପାରିବ। ଆଉ ଫୋର୍ ପଏଣ୍ଟ ହେଉଛି ପର୍ଜିଭେରେନ୍ସ, ମାନେ ହାରିବାର ନାହିଁ କୌଣସି ପରିସ୍ଥିତିରେ। ଯଦି ଲକ୍ଷ୍ୟ ହାସଲ ବି ନ ହୁଏ, କୌଣସି ପରିସ୍ଥିତିରେ ହାରିବାର ନାହିଁ, କୌଣସି ଉପାୟରେ ତାକୁ ପୂରଣ କରିବାର ଅଛି। ଇଏ ହେଉଛି ଚାରିଟା ଷ୍ଟେପ୍। ଯଦି ଏହି ଭିଡ଼ିଓ ତୁମେ ଦେଖୁଛ, ଆଜି ତୁମର ଲକ୍ଷ୍ୟ ଏଇଠି ସ୍ଥିର ହୋଇଯିବ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଆଉ କୌରବମାନଙ୍କୁ ନେଇ ଗୋଟେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଏକ ଆମ୍ବ ଗଛରେ କାଠରେ ତିଆରି ଗୋଟେ ପକ୍ଷୀକୁ ରଖିଦେଲେ ଏବଂ ତା'ର ଆଖିକୁ ବଡ଼ କରି ରଖିଥିଲେ। ଏବଂ ପାଣ୍ଡବ ଆଉ କୌରବମାନଙ୍କୁ କହିଲେ, ତୁମକୁ ଏପରି ସେ ପକ୍ଷୀକୁ ବିନ୍ଧିବାର ଅଛି, ତୁମକୁ ତୀର ସାହାଯ୍ୟରେ ଏହି ପକ୍ଷୀର ଆଖିକୁ ବିନ୍ଧିବାର ଅଛି, ଯେପରି ପକ୍ଷୀ ପଡ଼ିବ ନାହିଁ, କେବଳ ସେହି ତୀରଟି ଏ ଆଖିରେ ପଶି ସେହି ଆଖିରେ ବାହାରି ଚାଲିଯିବ। ଏପରି ଭାବରେ ସେ ପକ୍ଷୀର ଆଖିକୁ ତୁମକୁ ଲକ୍ଷ୍ୟ ଭେଦ କରିବାର ଅଛି। ତାହେଲେ ପ୍ରଥମେ ଡାକିଲେ ଶ୍ରେଷ୍ଠ ପାଣ୍ଡବ ଯୁଧିଷ୍ଠିର, ଯୁଧିଷ୍ଠିର ଆସ, ଲକ୍ଷ୍ୟ ସ୍ଥିର କର, ଲକ୍ଷ୍ୟ ଭେଦ କର। ଏବଂ ଯୁଧିଷ୍ଠିର କ'ଣ କଲା, ଲକ୍ଷ୍ୟ ଭେଦ କଲା। ତାପରେ ଗୁରୁ ପଚାରିଲେ, ଯୁଧିଷ୍ଠିର ତୁମେ କ'ଣ ଦେଖୁଛ? ଯୁଧିଷ୍ଠିର କହୁଛନ୍ତି, ମୋତେ ଗଛର ଶାଖା ପ୍ରସଙ୍ଗ ଦେଖାହେଉଛି, ସେ ପକ୍ଷୀ ଦେଖାହେଉଛି, ତା ସହିତ ପକ୍ଷୀ ପାଖରେ ଥିବା ଅନ୍ୟ ଏକ ପକ୍ଷୀର ବସା ଦେଖାଯାଉଛି। ତାପରେ ଗୁରୁଦେବ କହିଲେ, ରହିଯାଅ, ତୁମ ସ୍ଥାନକୁ ଫେରିଯାଅ, ତୁମେ ଲକ୍ଷ୍ୟ ଭେଦ କରିପାରିଲ ନାହିଁ। ଯାହାକୁ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଲକ୍ଷ୍ୟ ଦେଖାଯାଉଛି, ସେ କେବେ ବି ଗୋଟିଏ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ତାପରେ ଡାକିଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଆସ, ଲକ୍ଷ୍ୟ ସ୍ଥିର କର। ତାପରେ ଦୁର୍ଯ୍ୟୋଧନ କ'ଣ କଲେ, ଲକ୍ଷ୍ୟ ସ୍ଥିର କଲେ। ଗୁରୁଦେବ ପଚାରିଲେ, ତୁମକୁ କ'ଣ ଦେଖାଯାଉଛି? ଦୁର୍ଯ୍ୟୋଧନ କହୁଛନ୍ତି, ମୋତେ କେବଳ ଗଛର ଶାଖା ଆଉ ପକ୍ଷୀ ଦେଖାଯାଉଛି, ସେ କାଠର ପକ୍ଷୀ ଆଉ ଗଛର ଶାଖା ଦେଖାଯାଉଛି। କୁହ, କାହାକୁ ଲକ୍ଷ୍ୟ ସ୍ଥିର କରିବି, କାହାକୁ ଆଗେ ହିଟ୍ କରିବି? ଗୁରୁଦେବ କହିଲେ, ଏପରି ଭାବରେ ପକ୍ଷୀକୁ ଆଖିକୁ ବିନ୍ଧିବାର ଅଛି, ଯେପରି ପକ୍ଷୀ ପଡ଼ିବ ନାହିଁ, କିନ୍ତୁ ତୀରଟି ଏ ଆଖିରେ ପଶି ସେ ଆଖିରେ ବାହାରି ଚାଲିଯିବ। ଦୁର୍ଯ୍ୟୋଧନ କହୁଛନ୍ତି, ଯଦି ଆଘାତ ହେବ ତାହେଲେ ପକ୍ଷୀ ବି ଗଳି ପଡ଼ିବ, ଯଦି ଆଘାତ ହେବ ଆଖି ସହିତ ପକ୍ଷୀ ବି ପଡ଼ିଯିବ, ଏହା କିପରି ସମ୍ଭବ? ଏହା ତ ଅସମ୍ଭବ। ଗୁରୁଦେବ କହିଲେ, ନିଜ ସ୍ଥାନକୁ ଚାଲିଯାଅ, କାହିଁକିନା ଯାହାକୁ ନିଜର ଲକ୍ଷ୍ୟ ପାଇବାରେ ଅସମ୍ଭବ ଲାଗୁଛି, ତାକୁ ସମ୍ଭବ ଲାଗୁନାହିଁ, ସେ କେବେ ବି ଲକ୍ଷ୍ୟ ପାଇପାରିବ ନାହିଁ। ତାପରେ ଗୁରୁଦେବ ଭୀମକୁ ଡାକିଲେ, ଆସ, ଲକ୍ଷ୍ୟ ସ୍ଥିର କର, ଲକ୍ଷ୍ୟ ଭେଦ କର। ଭୀମ ଆସି ଦେଖିଲେ, ଲକ୍ଷ୍ୟ ଭେଦ କଲେ, ଆଜ୍ଞା ଗୁରୁଦେବ କ'ଣ କରିବି? ଗୁରୁଦେବ ପଚାରିଲେ, ତୁମକୁ କ'ଣ ଦେଖାଉଛି? ଭୀମ କହୁଛନ୍ତି, ମୋତେ ବହୁତ ଗୁଡ଼େ ଆମ୍ବ ଦେଖାଉଛି। କ'ଣ ଦେଖାଉଛି? ବହୁତ ଗୁଡ଼େ ଆମ୍ବ ଦେଖାଉଛି। ଗୁରୁଦେବ ପଚାରିଲେ, ତୁମକୁ ପକ୍ଷୀର ଆଖି ଦେଖାଉଛି କି ନାହିଁ? ଭୀମ କହୁଛନ୍ତି, କ୍ଷମା ଚାହୁଁଛି ଗୁରୁଦେବ, ମୋତେ ପକ୍ଷୀ ହିଁ ଦେଖାଯାଉନାହିଁ, ତା ଆଖି ତ ବହୁତ ଦୂରର କଥା, ମୋତେ ବହୁତ ଗୁଡ଼େ ପାଚିଲା ଆମ୍ବ ଦେଖାଯାଉଛି। ଗୁରୁଦେବ କହିଲେ, ନିଜ ସ୍ଥାନକୁ ଚାଲିଯାଅ, କାହିଁକିନା ଯଦି ଲକ୍ଷ୍ୟକୁ ସ୍ଥିର କରୁଛ, ସେ ସମୟରେ ଶରୀରର ସନ୍ତୁଷ୍ଟି, ମନର ସନ୍ତୁଷ୍ଟି ଆଉ ଆତ୍ମାର ସନ୍ତୁଷ୍ଟି ବିଷୟରେ ଚିନ୍ତା କରୁଛ, ତାହେଲେ ଲକ୍ଷ୍ୟ କେବେ ବି ମିଳିବ ନାହିଁ। ଏବଂ ତାପରେ ଗୁରୁଦେବ ଅର୍ଜୁନକୁ ଡାକିଲେ, ଅର୍ଜୁନ ଆସିଲା, ଲକ୍ଷ୍ୟ ସ୍ଥିର କଲା। ଗୁରୁଦେବ ପଚାରିଲେ, ଅର୍ଜୁନ ତୁମକୁ କ'ଣ ଦେଖାଯାଉଛି? ଅର୍ଜୁନ କହୁଛି, ମୋତେ କେବଳ ପକ୍ଷୀର ଆଖି ଦେଖାଉଛି। କ'ଣ ଦେଖାଉଛି? କେବଳ ପକ୍ଷୀର ଆଖି ଦେଖାଉଛି। ତାପରେ ଗୁରୁଦେବ ପଚାରିଲେ, ଅର୍ଜୁନ ତୁମକୁ ଦେଖ ଭଲସେ, ଆଉ କ'ଣ କ'ଣ ଦେଖାଉଛି? ଅର୍ଜୁନ କହୁଛନ୍ତି, ମୋତେ କେବଳ ପକ୍ଷୀର ଆଖି ଦେଖାଉଛି। ଗୁରୁଦେବ କହିଲେ, ଅର୍ଜୁନ ତୁମ ପାଖରେ ମୁଁ ତୁମର ଗୁରୁ ଠିଆ ହେଇଛି, କ'ଣ ତୁମକୁ ମୁଁ ଦେଖାଯାଉଛି? ଅର୍ଜୁନ କହୁଛନ୍ତି, ନାଇଁ ଗୁରୁଦେବ, ମୋତେ କେବଳ ପକ୍ଷୀର ଆଖି ଦେଖାଉଛି। ଏବଂ ଅର୍ଜୁନ ଏପରି ଭାବରେ ତୀରକୁ ଛାଡ଼ିଲା
ଯେପରି ପକ୍ଷୀର ଗୋଟିଏ ଆଖିରେ ଫୁଟି ସେପଟ ଆଖିରେ ତୀର ବାହାରିଗଲା ହେଲେ ପକ୍ଷୀ ତଳେ ପଡ଼ିଲା ନାହିଁ। ୟାକୁ କୁହନ୍ତି ଲକ୍ଷ୍ୟ ଭେଦ, ୟାକୁ କୁହନ୍ତି ଲକ୍ଷ୍ୟ ପ୍ରାପ୍ତି। ଯଦି ତୁମେ ଯୁଧିଷ୍ଠିର ଭୀମ ପରି ଲକ୍ଷ୍ୟକୁ ସ୍ଥିର କର ତାହେଲେ କେବେ ବି ଲକ୍ଷ୍ୟକୁ ପାଇବ ନାହିଁ। ଯଦି ତୁମେ ଅର୍ଜୁନ ପରି ଲକ୍ଷ୍ୟକୁ ଭେଦ କର ତାହେଲେ ନିଶ୍ଚିତ ତୁମେ ଲକ୍ଷ୍ୟକୁ ହାସଲ କରିପାରିବ। ଯଦି ତୁମ ଜୀବନର ଲକ୍ଷ୍ୟ କୌଣସି ଜବ୍କୁ ପାଇବା ହୋଇଥାଏ, କୌଣସି ଚାକିରି କରିବା ହୋଇଥାଏ, କୌଣସି ବିଜନେସ୍ କରିବା ହୋଇଥାଏ, କେବଳ ସେଥିପ୍ରତି ଧ୍ୟାନ ଦିଅ, ଅନ୍ୟ କୌଣସି ସ୍ଥାନକୁ ଧ୍ୟାନ ଦେବା ନାହିଁ। ମୁଁ ଚାହୁଁଛି ଏବେ ତୁମେ ତୁମ ଲକ୍ଷ୍ୟକୁ ଲେଖିନିଅ, ତୁମେ ବିଜନେସ୍ କରିବ ନା ଜବ୍ କରିବ, ବିଜନେସ୍ କରିବ ନା ଜବ୍ କରିବ। ଯଦି ତୁମେ ତୁମ ଲକ୍ଷ୍ୟ ସ୍ଥିର କରିସାରିଛ ତାହେଲେ ତୁମେ କ'ଣ କର, ଲକ୍ଷ୍ୟକୁ କେବଳ ଲକ୍ଷ୍ୟକୁ ଦେଖ, କେବଳ ପକ୍ଷୀର ଆଖି ଦେଖା ହେବା ଦରକାର। ଆଉ ଯିଏ ଭୀମ ପରି ଲକ୍ଷ୍ୟ ମୁଁ ସ୍ଥିର କରିଦେଲେ ମୁଁ ଚାକିରି କରିବି, ମୁଁ ବିଜନେସ୍ କରିବି, କିନ୍ତୁ ଭୀମ କ'ଣ କହିଥିଲା, ମୋତେ ଗଛର ଫଳ ଦେଖାହେଉଛି, ମୋତେ ଆମ୍ବ ଦେଖାହେଉଛି। ଯଦି ଲକ୍ଷ୍ୟ ହାସଲ କରିବା ପାଇଁ ତୁମ ଲକ୍ଷ୍ୟ ବ୍ୟତୀତ ଗାର୍ଲଫ୍ରେଣ୍ଡ ଦେଖାଯାଉଛି, ଲଭର ଦେଖାହେଉଛି, ଖାଇବା ଦେଖାହେଉଛି, ମଦ ଦେଖାଯାଉଛି, ତାହେଲେ କେବେ ବି ତୁମେ ଲକ୍ଷ୍ୟ ହାସଲ କରିପାରିବ ନାହିଁ। ଯଦି ଯୁଧିଷ୍ଠିର ପରି ତୁମକୁ ଅନେକ ଗୁଡ଼ିଏ ଲକ୍ଷ୍ୟ ଦେଖାହେଉଛି ତାହେଲେ ମଧ୍ୟ ତୁମ ଲକ୍ଷ୍ୟକୁ ହାସଲ କରିବାର ନାହିଁ। ଏବଂ ଯଦି ଦୁର୍ଯ୍ୟୋଧନ ପରି ତୁମକୁ ଲକ୍ଷ୍ୟ ପାଇବାର ଅସମ୍ଭବ ଲାଗୁଛି ତାହେଲେ ମଧ୍ୟ ଲକ୍ଷ୍ୟକୁ ପାଇପାରିବ ନାହିଁ। ତାହେଲେ ମୁଁ ଚାହୁଁଛି ଚାରୋଟି ଷ୍ଟେପ୍ ତୁମେ ତୁମ ଲକ୍ଷ୍ୟକୁ ଏବେ ଲେଖିନିଅ, ତାପରେ ଆକ୍ୱାର୍ ନଲେଜ୍ ଆହରଣ କର। ଯଦି ତୁମର ଲକ୍ଷ୍ୟ ଜବ୍ କରିବା ହୋଇଥାଏ ବା ବିଜନେସ୍ କରିବା ହୋଇଥାଏ, ତୁମ ପାଇଁ ବହୁତ ବଡ଼ ନଲେଜ୍ ମୁଁ ତୁମକୁ ଦେଇପାରିବି। ସେଇ ନଲେଜ୍ର ନାଁ ହେଉଛି ପକେଟ୍ ମନି ଟୁ ପ୍ରଫେସନାଲ୍ ସାଲାରୀ। ଏଇଟା ଗୋଟେ କୋର୍ସ, ବଡ଼ା ବିଜନେସ୍ କୋର୍ସ। ଯଦି ତୁମେ ଏହି କୋର୍ସ କରିଥିଲ ଗ୍ୟାରେଣ୍ଟେଡ଼ 101% ତୁମକୁ ସମ୍ପୂର୍ଣ୍ଣ ନଲେଜ୍ ମିଳିଯିବ କିପରି ତୁମ ଲକ୍ଷ୍ୟକୁ ତୁମେ ପାଇପାରିବ। ଏବଂ ସବ୍ୟସାଚୀ ଅର୍ଜୁନ ଭଳି ବାମ ହାତରେ ଧନୁ ଦକ୍ଷିଣ ହାତ ତୀର ଧରି ତୁମେ ମାରିପାରିବ, ଏବଂ ଦକ୍ଷିଣ ହାତରେ ଧନୁ ବାମ ହାତ ତୀର ଧରି ତୁମେ ଲକ୍ଷ୍ୟ ଭେଦ କରିପାରିବ। ଯଦି ତୁମେ ଏହି ନଲେଜ୍କୁ ପାଇବାକୁ ଚାହୁଁଛ ମୋତେ କଣ୍ଟାକ୍ଟ କର 9939382442014, ନହେଲେ ମୋତେ ଏହି ନମ୍ବର ହ୍ୱାଟ୍ସଆପ୍ ମଧ୍ୟ କରିପାରିବ। ତୁମକୁ ହେଲ୍ପ କରିବା ପାଇଁ ନିଶ୍ଚିତ ମୁଁ ସାହାଯ୍ୟ କରିବି। ତାହେଲେ ଏହି ନମ୍ବରକୁ ସେଭ୍ କରିଦିଅ, ଏହାକୁ ମୋତେ ହ୍ୱାଟ୍ସଆପ୍ କର କିମ୍ବା କଲ୍ କର, ମୁଁ ତୁମକୁ ଏହାର ନଲେଜ୍ ଦେବି କିପରି ତୁମେ ଏକ ଜବ୍ରେ ସକ୍ସେସ୍ ହେବ ବା ଏକ ବିଜନେସ୍ରେ ସକ୍ସେସ୍ ହେବ, ଲାଇଫ୍ରେ ତୁମ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ। ଯଦି ଏହି ଭିଡ଼ିଓକୁ ତୁମେ ଦେଖିଥାଅ ନିଶ୍ଚିତ ରୂପେ ତୁମେ ତୁମର ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କର, ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ଏହିପରି ନଲେଜଫୁଲ୍ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଲାଇକ୍ କର। ନମସ୍କାର, ମୁଁ ଦିଲୀପ ଦାସ, ଏ ଟିଚର୍ ଆଣ୍ଡ IBC ଅଫ୍ ବଡ଼ା ବିଜନେସ୍ .com।